उपनिर्वाचन रो माहौल भितरे बालेश्वर सदर निर्वाचन मंडली को एबे विधायक मंत्री मानकर सुओ छुटुची। राज्य स्तरीय नेता माने सेमानको दलर प्रार्थी को जितेबा पई एबे कसरत आरंभ करिसंती। आमे वर्तमान पात्रपडा छक निकट रे अछु, एटी किछि साधारण जनता अछंती, सेमानकर मूड पचारि बुझिबा जे इलेक्शन रो स्थिति एबे कोन अछि, साधारण जनता कोन चाहुचंती। आज्ञा केमती वर्तमान इलेक्शन रो स्थिति अछि? ଆଜ୍ଞା ଇଲେକ୍ସନ୍ ର ସ୍ଥିତି ତ ବହୁତ ସରଗରମ ଚାଲିଛି। ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ MLA ପାଇଁ ବହୁତ ବହୁତ ମନ୍ତ୍ରୀ ନେତା ବୁଲୁଛନ୍ତି, କିନ୍ତୁ ଦୁଃଖର ବିଷୟ ଆମେ ଖଟିକିଆ ମଜୁରିଆ ଲୋକ ପିଆଜ କିଲୋ 80 ଟଙ୍କା ଲେଖା ଆମେ ନେଇ ଖାଉଛୁ। ତାପରେ ଇଲେକ୍ସନ୍ ଯେତେ ଜୋର ଯେତେ ଆଗକୁ ଦୌଡ଼ିବ, ଆସନ୍ତାକାଲି ଇଏ ପିଆଜ 200 ଟଙ୍କା ହେବ କି ପିଆଜ ଲୋକ କାର୍ତ୍ତିକ ମାସ ଛାଡ଼ିଦେବେ, ତା'ର ସେଇ ଭଗବାନ ଉପରବାଲା ଜାଣିଛନ୍ତି। ଦୁଇ ତିନିଟା କଥା ଆସେ, ଯେତେବେଳେ ନିର୍ବାଚନ ଆସେ ଶିକ୍ଷିତ ବ୍ୟକ୍ତିମାନେ ଇଏ ଭୋଟ ଖଣ୍ଡିବାକୁ ସମସ୍ତେ ଗୁରୁତ୍ୱ ଭାବନ୍ତି ଏବଂ ଏ ଭୋଟରୁ ଗୋଟିଏ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହୁଏ। ନେତା ଆଜ୍ଞା କେମିତି ହେବା ଦରକାର ଯେ ବିକାଶର ପଥ ଦେଖାଇବ, ଯେ ଦଳରୁ କେଉଁ ଦଳରୁ କାହାକୁ କେଉଁ ଦଳ ପସନ୍ଦ ସେ ଦଳରୁ ଆସିଥିବ, ନହେଲେ କିଏ କେଉଁ ନେତୃତ୍ୱ ଥିବ, କ'ଣ ଲୋକେ କ'ଣ ଚାହୁଁଛନ୍ତି, ବିକାଶ ଦରକାର ନା ଦଳ ଦରକାର ନା ନେତା ଦରକାର? ବିଶେଷ କରି ମୌଳିକ ଅଧିକାର, ଆଜିର ସମାଜରେ ମୌଳିକ ଅଧିକାର ଯେତିକି ନ୍ୟାର୍ଯ୍ୟ ଅଧିକାର, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟି, ଇଏ ସବୁର ସୁବିଧା ଆଗେ ମୂଳ ଦରକାର। ଆଜିକି 25 ବର୍ଷ 30 ବର୍ଷ ଧରିକି ବାଲେଶ୍ୱରର ପରିସ୍ଥିତି ଆପଣମାନେ ସମସ୍ତେ ଚାରିଆଡ଼େ ବୁଲୁଥିବେ ଦେଖୁଥିବେ। ଲାଇଫ୍ ଲାଇନ୍ କହୁଥିବା ଚାନ୍ଦିପୁରକୁ ଇଣ୍ଟରନ୍ୟାସନାଲ ରାସ୍ତା କହୁଥିବା ଗୋଟେ ରାସ୍ତା ଆଜିକି 25 ବର୍ଷ ଧରିକି ମରାମତି କମ୍ପ୍ଲିଟ୍ ହେଉନି। ସବୁ ତ ନେତା ମନ୍ତ୍ରୀ ତ ଏଇଠି ଅସୁବିଧା, ମାନସିକତାର ଅଭାବ ଥାଇପାରେ, ଆନ୍ତରିକତାର ଅଭାବ ଥାଇପାରେ। ଏତେ ମାନେ ସମସ୍ତେ ଇଣ୍ଟରନ୍ୟାସନାଲ ରୋଡ଼ ଯେଟା ଚାନ୍ଦିପୁର ରୋଡ଼ କହୁଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ 30 ବର୍ଷ ଧରିକି କମ୍ପ୍ଲିଟ୍ ହେଇପାରୁନି। ଆଉ କେତେ ବର୍ଷ ପରେ ଇଏ ଆମେ ଏ ରାସ୍ତା ଦେଖିବା, ଆମେ ସେଇ ଭଗବାନଙ୍କୁ ଡାକୁଛେ। ଆଉ ଟାଉନ୍ ନିକଟବର୍ତ୍ତୀ ପାତ୍ରବଡ଼ା ପଞ୍ଚାୟତ, ପାତ୍ରବଡ଼ା ଗାଁ ଆପଣ ଦେଖିବେ ଯେମିତି ଟାଉନ୍ ପାଖରୁ 100 କିଲୋମିଟର ଭିତରେ ଅଛି। ଆପଣ ଥରେ ସେ ରାସ୍ତା ଭିତରକୁ ଯିବେ, ଦେଖିବେ ଏତିକି ପାଣି, ଆଉ ତାର କୌଣସି ପ୍ରକାର ସୁବିଧା ନାହିଁ। ଆମେ ଫଟିକିଆ ମଜୁରିଆ ଲୋକ ଏଇଟା ଡେଲି ନିଜେ କାମକୁ ଯିବେ ନା ନେତାଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବେ, ବାର ବାର ସମସ୍ତଙ୍କୁ କହିବା ସତ୍ତ୍ୱେ ଆଜି ଆମର ପରିସ୍ଥିତି ଏହା। ଆଜ୍ଞା ଅନ୍ୟମାନଙ୍କ ପାଖକୁ ଯିବା। ଆଜ୍ଞା ଘର କେଉଁଠି ଆପଣଙ୍କର? ବାଲେଶ୍ୱରରେ। କ'ଣ ନିର୍ବାଚନ ସ୍ଥିତି କ'ଣ ଅଛି? ନିର୍ବାଚନ ସ୍ଥିତି କ'ଣ, ସେମିତି ତ ନେତା ବହୁତ ଆସୁଛନ୍ତି, ବଡ଼ ବଡ଼ ଫ୍ଲାଗ୍ ମରା ହେଲାଣି। ଆଜ୍ଞା ସବୁଆଡ଼େ ବଡ଼ ବଡ଼ ଫ୍ଲାଗ୍, ବଡ଼ ବଡ଼ ଇଏ, ସବୁବେଳେ ବଡ଼ ବଡ଼ ଗାଡ଼ି ଧରି ନେତା ତ ବୁଲୁଛନ୍ତି। ନେତା ଆସିବା କଥାରୁ ମନେ ପଡ଼ୁଛି ଯେ ନିର୍ବାଚନ ଯାଇଥିଲା 19ରେ। ଆଜ୍ଞା ତା ପୂର୍ବରୁ ବି ନିର୍ବାଚନ ଯାଇଥିଲା, ନିର୍ବାଚନ ପରେ ନେତାଙ୍କର ଦେଖା ଥିଲା ନା ଏବେ ଏବେ ନେତା ଆସୁଛନ୍ତି? ନା ନେତା ତ କିଛି ନାହିଁ, ବହୁତ ପ୍ରତିଶ୍ରୁତି ବି ଦେଇଲେ ସେତେବେଳେ, କାହିଁ କିଛି ତ ନାହିଁ। ଏବେ ତ ବହୁତ ନେତା ଛୁଅ ଛୁଟୁଛି ଯେଭଳି, ଆଉ କିନ୍ତୁ ପ୍ରତିଶ୍ରୁତି ଯିଏ ଦେଇଲେ ସେଟା ତ କିଛି ନାହିଁ, କାର୍ଯ୍ୟକାରୀ ନାହିଁ। ଆଉ ଭୋଟ କାହାକୁ ଦେବା ଦରକାର? ନେତା ଦେଖିକି ଦେବା ଦରକାର, ଦଳ ଦରକାର ନା କାମ ଯିଏ କରିବ ତାକୁ ଦରକାର? ଆଜ୍ଞା ଆମର ଯିଏ ପ୍ରପୋଜ ଯିଏ ଭଲ କାମ କରୁଥିବ ସେଇଭଳିଆ। ଆଜ୍ଞା ଆପଣ ଯୁବପିଢ଼ି ଯେ କଥା ଆସୁଛି, ବାଲେଶ୍ୱର ବାସିନ୍ଦା ଅନେକ ଆଡ଼େ ବୁଲୁଥିବେ, ଅନେକ ଆଡ଼େ ଦେଖୁଥିବେ, କିନ୍ତୁ କଥା ଆସୁଛି ମୌଳିକ ଆବଶ୍ୟକତା ଲୋକଙ୍କର ପୂରଣ ହେଇଛି ନା ନାହିଁ, ଘରକୁ ପିଇବା ପାଣି ଯାଇଛି ନା ନାହିଁ, ସମସ୍ତଙ୍କ ଘର ମୁଣ୍ଡ ଉପରେ ପକ୍କା ଛାତ ହେଇଛି ନା ନାହିଁ, ରାସ୍ତାଘାଟ ଠିକ୍ ହେଇଛି ନା ନାହିଁ, ଏଇ ସବୁ ଦିଗକୁ ଦେଖିଲେ ଆପଣଙ୍କୁ କେତେ ପରସେଣ୍ଟ କେତେ ମାର୍କ କାହାକୁ ଦେବେ? ସେମିତି ତ କହିହେବନି, କିନ୍ତୁ ମାର୍କ କଥା ତ ସମସ୍ତେ ତ ପ୍ରତିଶ୍ରୁତି ନାହିଁ, ରାସ୍ତାଘାଟ ତ ନାହିଁ ଠିକ୍ ହେଇପାରିବ, ପ୍ରତିଶ୍ରୁତି କିନ୍ତୁ ବହୁତ ଦେଇଛନ୍ତି, ବହୁତ ଆଙ୍କି ବହୁତ ଦେଉଛନ୍ତି, କିନ୍ତୁ କାମ କଲା ଦେଖିଲା ଦେଖା ନାହିଁ। ଇଲେକ୍ସନ୍ ପରେ ସବୁ ଯିଏ ଯାହା ଶୋଇଗଲେ ଦୁଇ ତାରିଖ। ଆଜ୍ଞା କାମ କେତେ ହେଇଛି, କେତେ ଆପଣ ବହୁତ ଦିନ ହେଲା ଦେଖି ଆସୁଛନ୍ତି ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ବ୍ଲକ କାମ କେତେ ହେଇଛି? କାମ ସେମିତିଆ କିଛି ବି ହେଇଛି, କିଛି ବି ହେଇନି, ଆଉ କିନ୍ତୁ ଯେଗୁଡ଼ାକ ହେଇନି କିନ୍ତୁ ହବା ଦରକାର। କିନ୍ତୁ ନେତା ଯିଏ କର୍ମୀ ଥିବ ତା ଆମର ସେଇଭଳିଆ ନେତା ଦରକାର, କାମ କରିବ ନା କାମ କାମ କରିବା ନେତା ଦରକାର ଆମର, ତ ସେଇ ଅନୁସାରେ ଆମେ ଭୋଟ ଦେବୁ। ଏବେ ତ ମନ୍ତ୍ରୀର ସୁଅ ଛାଡ଼ିଛି, ସବୁ ଦଳର ମନ୍ତ୍ରୀ ଆସୁଛନ୍ତି, ଘୁରୁଛନ୍ତି, ଆସୁଛନ୍ତି, ତାଙ୍କର ପ୍ରଚାର ପାଇଁ ଆସୁଛନ୍ତି। 3 ତାରିଖ ସରିଗଲା ପରେ ପୁଣି 4 ତାରିଖ ତାଙ୍କ କାମ ଯୋଉଭଳି ହବ ସେଇଭଳିଆ ତାକୁ ଭୋଟ ଦିଆ। ଆଜ୍ଞା ନିର୍ବାଚନ ସମୟରେ ମଦ ମାଂସ ଦରକାର ନା କାମ ହବା ଦରକାର, 5 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଲାଭ ପାଇବା ଦରକାର? ସେଟା 5 ବର୍ଷ କାମ ପାଇବା ଲାଭ ପାଇବାଟା ଦରକାର ନା, କେନା କିଏ ବି ବଡ଼ ଅଛି କିଏ ଗରିବ ଅଛି, ତେଣୁ ଗରିବ ଶ୍ରେଣୀ ଆଉ ଯଦି କାମ ନ ହବ ଗରିବ ଶ୍ରେଣୀ କ'ଣ କରିବେ, ସେ କାଦ ମାତ୍ର ଫୁଟିକି ଚାଲିବେ। ଏବେ ନେତା ଆସୁଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ବି ଆସୁଛନ୍ତି ଏବେ ବି ଆସୁଛନ୍ତି। ନିର୍ବାଚନ ମାହୋଲ କ'ଣ ଅଛି, କିଏ ପଛରେ ଅଛି, କିଏ ଆଗରେ ଅଛି, କିଏ ଜିତିବ ଲାଗୁଛି ସେଟା କହିପାରିବାନି। କାରଣ ଆମର ଏତେ ବେଳକୁ ଚାଷ ନାହିଁ, ଆମେ କହିପାରିବୁ ନାହିଁ। ଆମେ ଭାଇନା ବିକାଶ କେତେ କେତେ ଦୂର ପହଞ୍ଚିଛି ଆଜ୍ଞା? ବିକାଶ ନିର୍ବାଚନୀ ମାହୋଲ କେମିତି ଅଛି ଏବେ? ଭଲ ଅଛି ଆଜ୍ଞା। କିଏ କିଏ କ'ଣ ହବ ବୋଲି ଲାଗୁଛି? ନେତା ଦେଖିକି ଭୋଟ ଦେବେ। ନେତା ଆମର ଥିଲା ଆର୍ କେ ଜେନା ଥିଲେ, ସିଏ ତ ଚାଲିଗଲେ। ତାପରେ ଟୁକୁନା ଆସୁଛନ୍ତି, ସେ ଭଲ ନେତା, କିନ୍ତୁ ଭଲ ତାଙ୍କ ଭାଇ ବି ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ, କିନ୍ତୁ ଭଲ ପୋଜିସନ ଆସିବେ ଜଣାହେଉଛି। ଆମେ ଅନୁମାନ କରୁଛେ ଆଉ ଷ୍ଟଡି ବି କରୁଛେ, ଆମେ ମାର୍କେଟ ବୁଲୁଛେ ଚାରିଆଡ଼େ, କିନ୍ତୁ ବିଜେଡ଼ିର ବହୁତ ଫିଲ୍ଡ ଅଛି। କଂଗ୍ରେସ ଆସିବ, ବିଜେପି ସାଥିର ବିଜେପି ଆଉ ବିଜେଡ଼ି ଆସିବ, କିନ୍ତୁ ବିଜେଡ଼ି ଆସିଯିବ। କଂଗ୍ରେସ ଥାର୍ଡ ପର୍ସନ ରହିବ, କିଛି ନାହିଁ ତା ନା। ନେତା ଆସୁଛନ୍ତି, ନେତା ଯାଉଛନ୍ତି, ନିର୍ବାଚନ ଆସିଲେ ବିକାଶର ପ୍ରତିଶ୍ରୁତି ଏବଂ ଭୋଟରମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ନେତା। ସବୁଠୁ ବଡ଼ ପ୍ରସଙ୍ଗ, ନିର୍ବାଚନ ଆସିଲେ ମନ୍ତ୍ରୀ ବିଧାୟକଙ୍କର ସୁଅ ଛୁଟୁଛି, ହେଲେ ବାସ୍ତବିକ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ନିର୍ବାଚନ ଆସିଲେ କେତେ ବିକାଶର ସ୍ୱପ୍ନ ଦେଖୁଛନ୍ତି ଏବଂ ନିର୍ବାଚନ ସରିଲେ ତାହା କେତେ ପାଳନ ହେଉଛି ଏବଂ ନେତା ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ତାହା ଲୋକମାନେ ଆଜି ବି ସନ୍ଦେହ ଘେରରେ ଅଛନ୍ତି। କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।